କେନିଆର ଏକ ଜଙ୍ଗଲରୁ ଉଦ୍ଧାର ହେଉଛି କୁଢ଼ କୁଢ଼ ଶବ। ପୁଣି 12 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 400 ପାର କରିଥିବା ସୂଚନା ମିଳିଛି। ମୃତଦେହଗୁଡ଼ିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅନୁଗାମୀମାନଙ୍କର ବୋଲି ଜଣାପଡ଼ିଛି। ଅନାହାରରେ ରହି ଏହି ଖ୍ରୀଷ୍ଟ ଧର୍ମୀୟ ଅନୁଗାମୀଙ୍କର ମୃତ୍ୟୁ ଘଟିଛି। ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଉପବାସ କରିବାକୁ ପଡ଼ିବ। ଜଣେ ଧାର୍ମିକ ନେତା ଏପରି କହିବାରୁ ଅନୁଗାମୀମାନେ ଭୋକିଲା ରହିଥିଲେ, ଫଳରେ ସେମାନଙ୍କ ମୃତ୍ୟୁ ଘଟିଛି। ପୁଣି 12 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା ଏବେ 403 ପହଞ୍ଚିଛି। ଆଞ୍ଚଳିକ କମିଶନର ରୋଡ୍ସ ଓନିଆଚା କହିଛନ୍ତି ଯେ ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମ୍ୟାଙ୍କେଙ୍କ ପରରଚନାରେ ଅନୁଗାମୀମାନେ ଏପରି ନିଷ୍ପତ୍ତି ନେଇଥିଲେ। ପୋଲିସ କହିଛି ଭଗବାନଙ୍କୁ ହେଲେ ଅନାହାରରେ ରହି ମୃତ୍ୟୁକୁ ବରଣ କରିବାକୁ ପଡ଼ିବ ବୋଲି ନଥେଙ୍ଗ ଅନୁଗାମୀମାନଙ୍କୁ କହିଥିଲେ। ଏହାପରେ ଶହ ଶହ ଅନୁଗାମୀ ସେଠାରେ ଭୋକରେ ରହିଥିଲେ। ଦୀର୍ଘଦିନ ଅନାହାରରେ ରହିବା ପରେ ଶେଷରେ ସେମାନଙ୍କର ମୃତ୍ୟୁ ଘଟିଛି। ଅପ୍ରେଲ 13 ଏହି ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ଜଙ୍ଗଲରେ କବର ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଅନାହାର କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ଶିଶୁଙ୍କ ସମେତ କିଛି ଲୋକଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ହେପାଜତରେ ରହିଛି। ଜୁଲାଇ 3 କୋର୍ଟ ଏକ ଅଭିଯୁକ୍ତର ଗିରଫଦାରୀକୁ 1 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମ୍ୟାକେଙ୍ଗିଙ୍କ ବିରୋଧରେ ଆତଙ୍କବାଦ କିମ୍ବା ନରସଂହାରର ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।